ଆପଣ ଜାଣନ୍ତି କି, ଭଗବାନ ମଣିଷକୁ ସୃଷ୍ଟି କଲାବେଳେ ତାକୁ ସବୁ କିଛି ଦେଇଥିଲେ, କିନ୍ତୁ ଗୋଟିଏ ଜିନିଷ ନିଜ ପାଦ ତଳେ ଲୁଚାଇ ରଖିଥିଲେ। ସେ ଏମିତି କାହିଁକି କଲେ ଏବଂ ନିଜ ପାଦ ତଳେ କ'ଣ ଲୁଚାଇଥିଲେ? ଦେଖନ୍ତୁ, ସୃଷ୍ଟିର ପ୍ରାରମ୍ଭରେ ଯେତେବେଳେ ଭଗବାନ ମଣିଷକୁ ସୃଷ୍ଟି କଲେ, ସେ ତାକୁ ସବୁ କିଛି ଦେଇଥିଲେ, ଯେପରିକି ସୁନ୍ଦରତା, ଶକ୍ତି, ବୁଦ୍ଧି, ଛଳନା ଏବଂ ପ୍ରେମ। କିନ୍ତୁ ଗୋଟିଏ ଜିନିଷ ଏମିତି ଥିଲା ଯାହା ତାଙ୍କ ହାତରୁ ଖସି ତାଙ୍କ ହାତରୁ ପଡ଼ିଗଲା, ଯାହାକୁ ଭଗବାନ ନିଜ ପାଦ ତଳେ ଲୁଚାଇ ଦେଇଥିଲେ। କିନ୍ତୁ ଯେତେବେଳେ ମଣିଷକୁ ସଂସାରରେ ବଞ୍ଚିବା ପାଇଁ ପଠାଗଲା, ସେତେବେଳେ ମାତା ଲକ୍ଷ୍ମୀ ଭଗବାନଙ୍କୁ ପଚାରିଲେ, "ପ୍ରଭୁ, ଆପଣ ନିଜ ପାଦ ତଳେ କ'ଣ ଲୁଚାଇଛନ୍ତି, ଯାହା ଆପଣ ମଣିଷକୁ ଦେଲେ ନାହିଁ?" ସେତେବେଳେ ଭଗବାନ କହିଲେ, "ମୁଁ ଯେଉଁ ମଣିଷକୁ ତିଆରି କରିଛି, ସେ ପୃଥିବୀକୁ ଯାଇ ସେମିତି ରହିବ ନାହିଁ ଯେମିତି ମୁଁ ତାକୁ ସଜାଇଛି। ଏହି ମଣିଷ ଧନ ସମ୍ପତ୍ତି ଈର୍ଷା କାରଣରୁ ନିଜ ଲୋକଙ୍କର ରକ୍ତର ଶୋଷିଲା ହୋଇଯିବ ଏବଂ ପରମାତ୍ମାକୁ ଖୋଜିବା ପରିବର୍ତ୍ତେ ଭୋଗବିଳାସରେ ବୁଡ଼ି ରହିବ, ଯେଉଁ କାରଣରୁ ତାର ଜୀବନ ବଞ୍ଚିଥାଉ ଥାଉ ନର୍କ ପାଲଟିଯିବ। ସେଥିରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ହେଉଛି ଶାନ୍ତି। ଏହି ଜିନିଷ